ଗୋଟେ ପୁରା ଚାଙ୍ଗ କଥାଟେ ଦେଖୁଛି, ଚାଲନ୍ତୁ। ଭିଡ଼ ଭିତରେ କିଅଣ ରାସ୍ତାରେ ଗାଡ଼ିଟା ଥୁଆ ହେଇଛି, ଚାନ୍ଦିନୀ ଏଇଟା ଆମକୁ ଦେଖୁଛି। ଅସଲ ଡ୍ରାମା ଡାକ ସେଇଠି ଅଛି ଆଉ, ସମାନ ଆଉଟେ ପରେ ତ ବୋମ୍ ଫାଟିବ। ଆଜ୍ଞା ଭିତରେ ଅଛନ୍ତି ମନ୍ତ୍ରୀ ସାର, ତୁଷାର କାନ୍ତି ସାର, ବୁଝିପାରିଲେ? ସେ ଆଇଛନ୍ତି କାର୍ଡ ବାଣ୍ଟିବାକୁ ବିଭାଘର, ବୁଝିଲେ? ଅତ୍ୟାଧିକ କଥା ଭାବୁନାହାନ୍ତି, ମନ୍ତ୍ରୀ ସାର ବିବାହ କରିବା, ଗାଁକୁ ଆସିଛନ୍ତି କାର୍ଡ ବାଣ୍ଟିବା ପାଇଁ। ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଆସିଛନ୍ତି, ବୁଝିପାରୁନି? ବିବାହର କାର୍ଡ ବାଣ୍ଟିବାକୁ ଆସିନାହାନ୍ତି। ହେଲେ ସାର ଯେଉଁ ଗାଁକୁ ଯିବେ, ସେଠି ତ ଅବସ୍ଥା ଖରାପ, ସେଇ ଭିତରକୁ ତ କେବେ ଚାରି ଚକିଆ ଯାନ ଯାଇପାରିବନି। ହେଲେ ମନ୍ତ୍ରୀ ସାର ଯିବେ ହେଲେ ରାତାରାତି ପୁରା ପୋଲ ବନିଯିବ, ବା କ'ଣ ଖେଳ ଲାଗିଛି ନା କ'ଣ? ମନ୍ତ୍ରୀ ସାର ପରା ପୋଲ ବନିଛି ନା, ଆଉ ଦେଖୁନାହାନ୍ତି ପୋଲଟା? ରାସ୍ତା କରୁନାହାନ୍ତି ଆଉ ମୁଁ କେଲିରେ ପୋଲ କହିଲିଟା କ'ଣ ଅଧିକାଟା ହେଇଗଲା? ସେଇଟାର ଆକା ସେ ପାଇପ୍ ଉପରୁ ସବୁ ବସ୍ତା ତକ କାଢି ଦେଇଛନ୍ତି, ଆଉ ସେ ବସ୍ତା ତକ କାଢିଦେଲେ ମନ୍ତ୍ରୀ ସାର ଯିବେ କେମିତି? ସେଠି ମୁଁ ଫ୍ଲାଇଟ୍ ମଗେଇବେ ନା କ'ଣ? ସେଇ ରାସ୍ତାରେ ତ ଯିବାକୁ ପଡ଼ିବ। ହେଲେ ଯଦି ଯିବା ରାସ୍ତାର ବାଲିଟା ବସ୍ତାଟା କାଢିଦେବାର ସନ୍ଦେହ କରିକି ସେ ଭାଇନାଙ୍କୁ ପୋଲିସ ଆଜ୍ଞା ମାଡ଼ି ବସିଛନ୍ତି। ପୋଲିସ ଆଜ୍ଞା, ତମେ ଯେମିତି ମନ୍ତ୍ରୀ ସାର ଆଇଛନ୍ତି ବୋଲି ପୁରା ତାଙ୍କର ଚାମଚାଗିରି କରିକି ଲୋକମାନଙ୍କୁ ଏମିତି ହଟହଟା କରୁଛ, ସେମିତି ଅଲଗା ଟାଇମ୍ରେ ଆସିକି ମନ୍ତ୍ରୀ ସାର୍ଙ୍କୁ ଘୋଷାଡ଼ିକି ଆଣି ଦେଖୁନ ରାସ୍ତାଟା, ଦେଖ ରେ ବାପା ଏଇଟା କେମିତିଆ ହେଇଛି, ସେଇଟା ତ କହିପାରୁନ ନା? ସେ ମନ୍ତ୍ରୀ ତମେ କହିବେ ଯେ ଲୋକମାନଙ୍କୁ କହିବ ଏବେ ସାର୍ ଯେଉଁ ହଟହଟାଟା ହେଇଛନ୍ତି ସେଥିପାଇଁ ଦାୟୀ କିଏ, ଆମେ ନା ସାର୍ ନିଜେ? ସାର୍ ନିଜେ କହିବେ ନା ଆଉ ସାର୍ କହିବେ? ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ସାର, ଏବେ ଏଇ ହଟହଟା ବାବଦରେ ସେ ଭାଇନା ଜଣେ କ'ଣ କହୁଛନ୍ତି ଶୁଣନ୍ତୁ। ଆମର ହକ ଅଧିକାର ଅଛି ବାକି ବାବୁ, ତ ଆମେ ଭୋଟ ଦଉଛୁ, ତ ଆମେ କଣ ଆମ ଆମ ଅଞ୍ଚଳ ପାଇଁ ଆମେ ଦୁଇ ପଦ କହିପାରିବୁନୁ? ଚୋରି କରିଦେଲୁ, ରେପ କରିଦେଲୁ, ମର୍ଡର କରିଦେଲୁ, ତ କୋଉ ଅଧିକାର ଆପଣ ଧରିଛନ୍ତି? କୋଉ ଅଧିକାର ଆପଣ ଧରିଛନ୍ତି ମୋତେ ପ୍ରଥମ ପ୍ରଶ୍ନ ଉତ୍ତର ଦିଅ। ଠିକ ଭାଇନା, ଆପଣ ଯୋଉଟା କହୁଛନ୍ତି ପୁରା ପରଫେକ୍ଟ 100% ପୁରା ମାଲଦାର କଥାଟା କହିଛନ୍ତି। ଆଜ୍ଞା ମୁଁ ବି କହୁଛି, ଯଦି ସେଇଠି ବାଲି ବସ୍ତାଟା ଆକା ଥାଆନ୍ତା ତାହେଲେ ମନ୍ତ୍ରୀ ସାର୍ ତ ପୁରା ପେଙ୍କିନା ଆକା ପଳେଇଥାନ୍ତେ, ତାହେଲେ ଗାଡ଼ି ରଖିଥାନ୍ତେ କେମିତି? ସେ ବୁଢ଼ୀ ମାଉସୀ କୋଶ୍ଚିନ୍ ପଚାରିଥାନ୍ତେ କେମିତି? ମୋତେ ଲାଗୁଛି ଯୋଉ ଏରିଆରେ ମନ୍ତ୍ରୀ ସାର୍ ହୁଅନ୍ତୁ, MLA ସାର୍ ହୁଅନ୍ତୁ, ମିଛ ପ୍ରତିଶ୍ରୁତି ଦେଇକି ରାସ୍ତା କରିବି, ଏତା କରିବି, ସେତା କରିବି, ସ୍କୁଲ କରିବି, ଦେଖିଲା ବେଳକୁ ରାସ୍ତାର ମରହମ ଟିକେ ପଡ଼ୁନଥିବ, ସେଇ ଜାଗାରେ ଇମିତିଆ କରିବା କଥା? ଲୋକଙ୍କୁ ଯାଇ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ା ଦେଉଛନ୍ତି, ଲୋକ ଭାବୁଛନ୍ତି ବାବୁମାନେ ଆସିଛନ୍ତି କିଛି କରିଦେବେ, ନିରୀହ ଲୋକ, ସରଳ ଲୋକ, ଆଦିବାସୀ ଲୋକ ବି ସେଠି ରହିଛନ୍ତି, ହରିଜନ ବସ୍ତି ଲୋକ ରହିଛନ୍ତି, ଅତି ଗରିବ ଶ୍ରେଣୀ ଲୋକ, ସେମାନଙ୍କର ବିଶେଷ ବର୍ତ୍ତମାନ ମୂଲ ମଜୁରୀ ଲାଗିଲେ ସେମାନେ ବର୍ତ୍ତମାନ ଚଳନ୍ତି, ଜିତୁଛନ୍ତି, ପୁଣି କିଛି ତଳ ସ୍ତରରେ କିଛି ଦଲାଲ ରହିକି ଲୋକଙ୍କୁ ବିଭ୍ରାନ୍ତି କରାଉଛନ୍ତି, ଯାହାଫଳରେ ବର୍ତ୍ତମାନ କିଛି ୱାର୍ଡ ସ୍ତରରେ ରହିଛନ୍ତି ଦଲାଲ ମାନେ, ଆଜି ପର୍ଯ୍ୟନ୍ତ ୱାର୍ଡ ବି ସ୍ୱଚ୍ଛ ହେଇପାରୁନି, ତେଣୁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଛୁ, ଆପଣ ଗୋଟେ ପରିଚାଳନା କମିଟି ୱାର୍ଡ ସ୍ତରରେ ଗଠନ କରନ୍ତୁ, ଯିଏକି ସେ ପରିଚାଳନା କମିଟି ମାଧ୍ୟମରେ ପ୍ରତ୍ୟେକ ସାଧାରଣ ଲୋକ ତା ନ୍ୟାୟ ସେ ପାଇପାରିବ। ତେଣୁକରି ଆମେ ବାରମ୍ବାର କରି ଅଭିଯୋଗ କରୁଛୁ, ଏଇଟା ଗଣମାଧ୍ୟମରେ ବର୍ତ୍ତମାନ ପ୍ରଘଟ ବି କରାଯାଇଛି, ବର୍ତ୍ତମାନ ପ୍ରତ୍ୟେକ ପେପରରେ ଫ୍ଲାସ୍ କରାଯାଇଛି, ଆଜି ପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନିଆଯାଉନି, କିନ୍ତୁ ଆମେ ଏତିକି ଅନୁକୂଳ ସାଧାରଣ ଗରିବଙ୍କୁ ଆଉ ଏତେ ବର୍ତ୍ତମାନ ଶୋଷଣ କରନ୍ତୁନି, କି ସାଧାରଣ ନିରୀହ ଲୋକଙ୍କୁ ଦେଖିକି ଆପଣ ଏତେ, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ
ଯିଏକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ତୁରନ୍ତ ସେ ଏରିଆକୁ ନିଜେ ହିଁ ପଦକ୍ଷେପ ନେବାକୁ ଚେଷ୍ଟା କରନ୍ତୁ। ପୂର୍ବରୁ ବି ଦେଖେଇଛି କେମିତି ସରକାରୀ ଅଫିସରଙ୍କୁ କାଦୁଅ ରାସ୍ତାରେ ଘୋଷଡ଼ି ଘୋଷଡ଼ି ନେଇକି ପକେଇକି ଗୋଡ଼ ହାତ ବଙ୍କା କରିଦେଉଥିଲେ, ସେମିତି କରିବା କଥା କ'ଣ ପାଇଁ ସେମାନେ ଜାଣିବା ଦରକାର ଯେ ଲୋକମାନେ ଏତିକି ଅବସ୍ଥା ଭୋଗୁଛନ୍ତି। ଆମେ ପାଞ୍ଚ ମିନିଟ୍ ଯାଇକି ଯଦି ଆମର ଝାଳ ବୋହି ପଡ଼ୁଛି, ସେମାନେ ଡେଲି ଡେଲି ସେହିପଟେ ଯିବା ଆସିବା କରୁଛନ୍ତି, ତାଙ୍କର ଅବସ୍ଥାଟା କ'ଣ ହେଉଥିବ। ଆଜ୍ଞା, ମୁଁ ସମସ୍ତ ସାର୍ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏମିତି ହଟ ହଟାରେ ନ ପଡ଼ିବା କଥା ଚାହୁଁଛନ୍ତି, ତାହେଲେ ସବୁ ଗାଁର ଯେଉଁ ଗାଁକୁ ଆକା ରାସ୍ତାଘାଟ ନାହିଁ, ଯେଉଁ ଗାଁରେ ସ୍କୁଲ ଭାଙ୍ଗିଗଲାଣି, ଯେଉଁ ଗାଁରେ କିଏ ଘର ଦୁଇଖଣ୍ଡ ପାଉନାହାନ୍ତି, ସେମାନଙ୍କୁ ଟିକିଏ ଦୁଃଖ ବୁଝନ୍ତୁ। ନହେଲେ ଏମିତି ହଟଟା ଆଗକୁ ବହୁତ ଜାରି ରହିବ। ଆଜିକାଲି ଯେମିତି ସବୁ ଦୂରଭାଷ ବାହାରିଲାଣି, ଏମିତି ଇଜ୍ଜତ ମୋତେ 2 ଟଙ୍କା ହେଇଯିବ।